ବାହାଘର ପରେ ଏସବୁ ହୁଏ ମୁଁ କିଛି ବି ଜାଣିନି। ମୁଁ ଏବେ ରୂପମଙ୍କ ପାଇଁ କେଉଁଠୁ ଗିଫ୍ଟ ଆଣିବି? ଯଦି ତମେ ତାଙ୍କୁ ଗିଫ୍ଟ ଦେବାକୁ ଚାହୁଁଛ ତାହେଲେ ଅସୁବିଧା କେଉଁଠି? ଏବେ ବି ଲେଟ୍ ହେଇନି, ତମେ ମାର୍କେଟ ଯାଇ ଗିଫ୍ଟ କିଣିକି ନେଇ ଆସ। ଏବେ ଏବେ ଏତେ ରାତିରେ ଯଦି ମୁଁ ବାହାରକୁ ଯିବି ତାହେଲେ ସମସ୍ତେ ରାଗିବେ, ବ୍ୟସ୍ତ ହେଇଯିବେ। ଆରେ ରାଗିବେ କାହିଁକି, ଜାଣିଲେ ସିନା କିଏ ରାଗିବେ, ଜାଣିବା ଆଗରୁ ତମେ ମାର୍କେଟ ଯାଇ ଚାଲି ଆସିବ। ତାହେଲେ ପାଖାପାଖି କେଉଁଠି ଗିଫ୍ଟ ମିଳିବ ମୁଁ ତ ଜାଣିନି, ଆପଣ ମୋତେ ଟିକେ ସାଙ୍ଗରେ ନେଇଯିବେ କି? ଆରେ ମୁଁ ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି ବୋଲି ତ ଆଗରୁ ସବୁ ଜଣେଇଦେଲି। ମୁଁ ତମ ସହିତ ଯାଇଥାନ୍ତି ଯେ, କିନ୍ତୁ ଆମେ ଯଦି ଏକା ସାଙ୍ଗରେ ସମସ୍ତେ ଚାଲିଯିବା ତାହେଲେ ଘରେ ସମସ୍ତେ ଖୋଜିବେନି? ତମେ ସିନା ନୂଆ ବୋହୂ ବୋଲି ତମକୁ କେହି କିଛି ଖୋଜିବେନି, ଆଉ ଯଦି କାହାର କିଛି ଦରକାର ପଡ଼ିଲା ଆମକୁ ତ ଖୋଜିବେ ନା। କିନ୍ତୁ ଖୁଡ଼ି, ମୁଁ ଏକୁଟିଆ ବାହାରକୁ ଯିବାଟା ବିଲକୁଲ ସୁନ୍ଦର ହେବନି। ସେମିତିରେ ବି ମୁଁ କାଲି ଘରକୁ ଯାଇଥିଲି ବୋଲି ମା ଭୀଷଣ ରାଗିଛନ୍ତି। ଖୁଡ଼ି, ଏ ସବୁ ପରେ ବି ଯଦି ମୁଁ ଏକୁଟିଆ ଯିବି ନା ତାହେଲେ କଥାଟା ବହୁତ ଖରାପ ହେବ। ଅପା, ମୁଁ ବି ତମ ସାଙ୍ଗରେ ଯାଇଥାନ୍ତି ଯେ, କ'ଣ କରିବି, ଘରେ ସମସ୍ତଙ୍କ ପାଇଁ ଡିନର ତିଆରି କରିବାର ଅଛି, ଇଏ ବି କୁଆଡ଼େ ଗଲେ କେଜାଣି, ନହେଲେ ଇଏ ତମକୁ ନେଇକି ଯାଇଥାନ୍ତି। କୁଆଡ଼େ ଯାଉଛ? ଘରକୁ ଯାଉଥିଲି, ଅଙ୍କଲ ଆଣ୍ଟି ୱେଟ୍ କରିଥିବେ ତ? ଗୋଟେ ସାହାଯ୍ୟ କରିପାରିବ? କହୁନାହାନ୍ତି, କ'ଣ ସାହାଯ୍ୟ କରିବି? ଆକ୍ଚୁଆଲି କଥା କ'ଣ କି, ତାରିଣୀ ରୂପମଙ୍କୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ସିଏ ପୁଣି ଆଜି ରାତିରେ, ତମେ ଯଦି ତାଙ୍କୁ ସାଙ୍ଗରେ ନେଇ ଏ ପାଖାପାଖି କେଉଁଠୁ ଗିଫ୍ଟ କିଣି ନେଇ ଆସନ୍ତ ତାହେଲେ ଭଲ ହୁଅନ୍ତା। କିଛି ବାଧ୍ୟବାଧକତା ନାହିଁ, ଯଦି କିଛି ଅସୁବିଧା ଅଛି ତାହେଲେ ଥାଉ। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ତମକୁ ସାହାଯ୍ୟ କରିପାରିଲେ ତ ମୁଁ ମୋ ସୌଭାଗ୍ୟ ବୋଲି ଭାବିବି, କିନ୍ତୁ ବାହାରକୁ ଯିବା ଆଗରୁ ଆମକୁ ଟିକେ ମାଆଙ୍କୁ ଆଉ ଜେଜେମାଙ୍କୁ ପଚାରିବା ଦରକାର ନାହିଁ? ତାହେଲେ ସିକ୍ରେଟ୍ ଆଉ କ'ଣ ରହିବ, ତାରିଣୀ ଆଜି ରୂପମଙ୍କୁ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି, ଘରେ ଯଦି ସମସ୍ତେ ଜାଣିଯିବେ ତାହେଲେ ସରପ୍ରାଇଜ୍ଟା କ'ଣ ଆଉ ସରପ୍ରାଇଜ୍ ହେଇକି ରହିବ? ତମେ ଦୁଇ ଜଣ ଆଉ ଡେରି କରନି, ଜଲ୍ଦି ଜଲ୍ଦି ଯାଅ, ଆମେ ଏଠି ସବୁ ସମ୍ଭାଳି ନେବୁ। ତାରିଣୀ, ଆଉ ଡେରି କାହିଁ କରୁଛ, ଯାଅ କ୍ରିଶ, ଯାଅ ଶୀଘ୍ର ଯାଅ। ଖୁଡ଼ି, ଏବେ ଖେଳଟା ପୁରା ଜମିବ, ବସ୍ ଏବେ ବସି ଖାଲି ମଜା ଦେଖିବା କଥା। ତାରିଣୀ କୁଆଡ଼େ ଗଲା? ମୁଁ ପଚାରୁଛି ପରା, ତମମାନେ ମୋତେ ଲୁଚଉଛ କ'ଣ? ଆରେ ତାରିଣୀ କୁଆଡ଼େ ଗଲା କହୁନ କାହିଁକି, କୁଆଡ଼େ ଗଲା ତାରିଣୀ କୁହ। ଆକ୍ଚୁଆଲି କଥା କ'ଣ କି ନାନୀ, ତାରିଣୀର କ'ଣ କାମ ଥିଲା, ସିଏ ଏବେ ଏବେ ବାହାରକୁ ଯାଇଛି। ତମେ ବ୍ୟସ୍ତ ହୁଅନି ମା, ସେ ଶୀଘ୍ର ଫେରି ଆସିବ, ସିଏ ଆମକୁ ରିକ୍ୱେଷ୍ଟ କରିଛି କାହାକୁ ନ ଜଣେଇବା ପାଇଁ। ତାରିଣୀ ବାହାରକୁ ଗଲା ପୁଣି ଏ ସମୟରେ, ଏତେ ରାତିରେ ତାରିଣୀ ଗଲା କୁଆଡ଼େ? ସେ କଥା ମୁଁ କହିପାରିବିନି ନାନୀ, ସିଏ ତ କ'ଣ କହୁଥିଲା ତାର କିଛି ଇମ୍ପୋର୍ଟାଣ୍ଟ କାମ ଅଛି ବୋଲି, ଆଉ ସେ ଶୀଘ୍ର ଫେରି ଆସିବ ବୋଲି କହିଛି। ନାନୀ, ସିଏ ଆମକୁ ରିକ୍ୱେଷ୍ଟ କରିଥିଲା କାହାକୁ ନ ଜଣେଇବା ପାଇଁ, ତମେ ଖାଲି ପଚାରିଦେଲ ବୋଲି ମୁଁ ତମକୁ କହିଲି। ନାନୀ, ତମେ ନା ଘରେ କାହାକୁ ଜଣେଇବନି, ନହେଲେ ତାର ଆମ ଉପରୁ ଭରସା ତୁଟିଯିବ।
କାହାକୁ କହିବିନି ସେ କଥା ଠିକ୍ ଅଛି, ହେଲେ ମୁଁ ବୁଝିପାରୁନି ସେ ସବୁଦିନ ରାତିରେ ଯାଉଛି କୁଆଡ଼େ। ମୁଁ ସେ କଥା ଜାଣିନି ନାନୀ, କିନ୍ତୁ ମୁଁ ଚାହୁଁନି ଏ କଥାକୁ ନେଇ ଘରେ ଅଶାନ୍ତି ସୃଷ୍ଟି ହଉ ବୋଲି। ହୁଏତ ତାଙ୍କର କିଛି କାମ ଥିବ କି କିଛି ଅସୁବିଧା ହେଇଯାଇଥିବ। ଏବେ ଏବେ ସେ ତାଙ୍କ ବାପାଙ୍କୁ ହରାଇଛନ୍ତି ନା, ବୋଧହୁଏ ତାଙ୍କ ବାପାଙ୍କ କଥା ମନେ ପଡ଼ିଯାଇଥିବ, ସେ ତାଙ୍କ ଘରକୁ ଯାଇଥିବେ। ଯଦି ତାର ଘରକୁ ଯିବାର ଥିଲା ତାହେଲେ ସେ ଆମକୁ ଜଣେଇଲାନି କାହିଁକି, ଆମେ କ'ଣ ତାକୁ ଅଟକେଇ ଦେଇଥାନ୍ତୁ। ମୁଁ ବୁଝିପାରୁନି ତାରିଣୀ ସବୁ କଥା ଆମକୁ ଲୁଚଉଛି କାହିଁକି। ଛାଡ଼, ସେ ସବୁରୁ ଆମକୁ କ'ଣ ମିଳିବ? ଯଦି ତାରିଣୀ ଆମକୁ ଜଣେଇବାକୁ ଚାହୁଁନାହାନ୍ତି ତାହେଲେ ଆମେ କ'ଣ ତାଙ୍କୁ ବାଧ୍ୟ କରିପାରିବା? ଛାଡ଼, ସେସବୁ ଆଉ ଆମେ କଥା ହେବା ଉଚିତ ନୁହଁ, ନହେଲେ ଘର ଲୋକ କି ରୂପମ ଯଦି ଜାଣିବେ ତାହେଲେ ତାରିଣୀଙ୍କୁ ଖରାପ ଭାବିବେ। ତା ଛଡ଼ା ତାରିଣୀ ତ ଏଇ ପାଖକୁ କୁଆଡ଼େ ଯାଇଛନ୍ତି, ଶୀଘ୍ର ଫେରି ଆସିବେ, ସେ ତ ଘର ଛାଡ଼ି କୁଆଡ଼େ ଚାଲି ଯାଇନାହାନ୍ତି ନା। ତାରିଣୀ, ତୁମେ ମୋ ସହିତ କାହିଁ ଏମିତି କରୁଛ, କାହିଁକି? ତମେ ରୂପମ ପାଇଁ କ'ଣ କିଣିବ ବୋଲି ଭାବିଛ? ଜାଣିନି, ଦେଖିବି ଯାହା ଭଲ ମିଳିବ ଆଉ ଶୀଘ୍ର ଆଣିହେବ। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ତମେ ରୂପମ ପାଇଁ ଘଣ୍ଟା କିଣିଦିଅ, ଏମିତିରେ ବି ସେ ବହୁତ ବିଜି ରହୁଛି, ଆଟଲିଷ୍ଟ ତମ ଘଣ୍ଟାକୁ ଦେଖିଲେ ତାର ତମ କଥା ମନେ ପଡ଼ିବ ଆଉ ସେ ତମକୁ ଟାଇମ୍ ଦେଇପାରିବ। ଗୁଡ୍ ଆଇଡ଼ିଆ। ତମେ ମୋ ସହିତ କାହିଁକି ଏମିତି କରୁଛ ତାରିଣୀ? ସବୁଥର ମୁଁ ତମ ଉପରେ ବିଶ୍ୱାସ କରିବାକୁ ଚାହୁଁଛି, ଅଥଚ ସବୁଥର ତମ ବିଶ୍ୱାସକୁ ଏମିତି ଭାଙ୍ଗି ଦେଇ ଚାଲି ଯାଉଛ, କ'ଣ ଚାହୁଁଛ ତମେ? ଦେଖ, ତମ ରୂପମଙ୍କୁ କୁଆଡ଼େ ଭଲ ଲାଗିବ, ବାସ୍ ରୂପମଙ୍କ ହାତରେ ଭଲ ଦେଖାଯିବା ଦରକାର। ଆଚ୍ଛା ଭାଇ, କିଛି ଜେଣ୍ଟଲ ମେଲ୍ ବାସ୍ ଦେଖିଲେ? କ୍ରିସ୍, ତମେ ଟିକେ ପିନ୍ଧିକି ଦେଖ ନା କେମିତି ଦେଖାଯାଉଛି। ଆରେ ତମେ ଘଣ୍ଟା ରୂପମଙ୍କ ପାଇଁ କିଣୁଛ ନା ମୋ ପାଇଁ କିଣୁଛ? ରୂପମଙ୍କ ପାଇଁ ଘଣ୍ଟାଟା ନେଉଛି ଯେ, କିନ୍ତୁ କେମିତି ଦେଖାଯାଉଛି ସେଥିପାଇଁ ଗୋଟେ ମେଲ୍ ରେଷ୍ଟ ଦରକାର ନା। ଓହୋ ହୋ, ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ମୋତେ ମଡ଼େଲ ରୋଲ୍ ପ୍ଲେ କରିବାକୁ ପଡ଼ିବ। ହଁ, ଓକେ, ଆଇ ଆମ୍ ଆଗ୍ରି। କ୍ରିସ୍ ଭାଇଙ୍କ ସାଙ୍ଗରେ ଏଠି କ'ଣ କରୁଛନ୍ତି? ଆଉ ଆଜି ସେ କ୍ରିସ୍ ଭାଇଙ୍କ ପାଇଁ ୱାଚ୍ କାହିଁ କିଣୁଛନ୍ତି? ଆଜି ତ ତାଙ୍କର ଫୋର୍ଥ ନାଇଟ୍, ସେ ଘରେ ରହିବା କଥା, ରାତିରେ ପୁଣି ଏ ରୂପରେ କ୍ରିସ୍ ଭାଇଙ୍କ ସହିତ ସେ ଏଠି କାହିଁକି ଆସିଛନ୍ତି?
ଯଦି ମା କି ଅନ୍ୟ ମାନେ କିଏ ଜାଣିବେ ତାରିଣୀ ଘରେ ନାହିଁ, କୁଆଡ଼େ ବାହାରକୁ ଯାଇଛି, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ତାପରେ ଘରେ ଯେଉଁ ଡ୍ରାମା ହବ ସେଇଟା ମୋ କଣ୍ଟ୍ରୋଲ ବାହାରେ। ମୁଁ ବୁଝିପାରୁନି ତାରିଣୀ, ତମେ ଏମିତି କାହିଁକି କରୁଛ? କାହିଁକି ବାରମ୍ବାର ତମେ ମୋ ବିଶ୍ୱାସର ପରୀକ୍ଷା ନେଉଛ? ତାରିଣୀ, ତମକୁ ଆଜି ଶୀଘ୍ର ଫେରିବାକୁ ପଡ଼ିବ। ତମ ପାଇଁ ମୁଁ ଆଜି ଘର ବାହାରକୁ ଯାଇପାରିବିନି। ତାରିଣୀ ପ୍ଲିଜ୍ ଶୀଘ୍ର ପଳେଇ ଆସ। କିରେ କଥା କ'ଣ, ଆଜି ଏ ଅସମୟରେ କୁଆଡ଼େ ବାହାରକୁ ଆସିଛୁ? ଆଜି ପରା ତୋର ଚତୁର୍ଥୀ, ଆଜି ଦିନରେ ବାହାରକୁ ଗଲେ ପୁରା ଘାଟା ହେଇଯିବ। ନାନା କକା, କଥା କ'ଣ କି ତାରିଣୀ ରେଡ଼ି ହେଇନି। ମୁଁ କ'ଣ କହୁଛି କି କକା, ମୁଁ ଆସୁଛି। ଦେଖୁଛ ତ, କକା ବାହାହେବାକୁ ରାଜି ହଉନଥିଲା, ଏବେ ଲାଜ କଲାଣି। ଆଉ ହେମନ୍ତ, ଚିନ୍ତା ପୁରା ଗଲା, ପୁଅ ମନ ଏବେ ଘର ଧରିଲାଣି। ସନମା, ତମେ ଜାଣିଛ ତାରିଣୀ ବାହାରକୁ ଯାଇଛି, ଏପର୍ଯ୍ୟନ୍ତ ଫେରିନି। ମାଆ କି ଅନ୍ୟମାନେ କିଏ ଜାଣିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତାରିଣୀ ଫେରି ଆସିବ, କିନ୍ତୁ ତା ପୂର୍ବରୁ ଯେମିତି କେହି ନ ଜାଣିବେ, ପ୍ଲିଜ୍ ତା ପାଇଁ ତମେ କିଛି ବ୍ୟବସ୍ଥା କର, ପ୍ଲିଜ୍। କହିବି ଯଦି ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି, ଗୋଟେ ବାଟ ଅଛି। ଶ୍ୟାମଳୀ, ଆସ ମୋ ସାଙ୍ଗରେ। ଦେଖ ରୂପମ, ମୁଁ ଶ୍ୟାମଳିକି ନେଇକି ରୁମ୍ ଭିତରକୁ ଯାଉଛି, ତମେ ବାହାରେ ଥିବ। ଆଉ ଯଦି ତାରିଣୀକି କିଏ ଖୋଜେ ତାହେଲେ ତମେ କହିବ ମୁଁ ତାରିଣୀକି ରୁମ୍ ଭିତରେ ସଜେଇ ଦେଉଛି ବୋଲି। ଆଉ ଯଦି ରୁମ୍ ଭିତରୁ କିଏ ପଶି ଆସେ ତାହେଲେ ମୁଁ ଶ୍ୟାମଳି ମୁଣ୍ଡରେ ଓଢ଼ଣୀ ଟାଣିଦେବି। କିନ୍ତୁ ତାରିଣୀ ଠିକ୍ ସମୟରେ ଚାଲି ଆସିବା ଦରକାର, ନହେଲେ ସବୁ ଗଡ଼ବଡ଼ ହେଇଯିବ। ଆମ ମିଛ ଡ୍ରାମା ଭିତରେ ତାରିଣୀ ଯଦି ଠିକ୍ ସମୟରେ ପହଞ୍ଚିଯିବ ତାହେଲେ ହୁଏତ କେହି ଜାଣିପାରିବେନି। ଆଇ ଏମ୍ ସିଓର ସାନମା ସେ ବିଫୋର୍ ଟାଇମ୍ ଚାଲି ଆସିବ। ଥ୍ୟାଙ୍କ ୟୁ ସୋ ମଚ୍। ଆଚ୍ଛା, ଆ ଭିତରେ ମାଆକୁ ଥ୍ୟାଙ୍କସ୍ କହିବା ଶିଖିଗଲଣି ପାଗଳାଟା। ସେପଟେ କ'ଣ ଦେଖୁଛୁ? କିଛି ନାହିଁ, ଏମିତି ଦେଖୁଥିଲି। ତୁ ମୋ ପାଇଁ ଗୋଟେ ଭଲ ଘଣ୍ଟା ଚଏସ୍ କଲୁ। ହ୍ୟାଲୋ ଭାଇ, କ'ଣ ଡିଷ୍ଟର୍ବ କଲି କି ତତେ? ତୋ ବେଡ଼୍ଟା ମୁଁ ସଜେଇଥିଲି, କାହିଁ କିଛି କହିଲୁନି ତ? ହଁ, ଭଲ ହେଇଛି। ଫୋନ୍ କାହିଁ କରିଥିଲୁ? ଆକ୍ଚୁଆଲି ଭାଇ, କଥା କ'ଣ କି, ମୁଁ ଭାଉଜଙ୍କୁ ଗୋଟେ ଗିଫ୍ଟ କରିବା ପାଇଁ ଘଣ୍ଟା ଦୋକାନକୁ ଆସିଥିଲି। ହେଲେ ଭାଉଜଙ୍କୁ କେମିତିକା ଘଣ୍ଟା ପସନ୍ଦ ମୁଁ ତ ସେଇଟା ଜାଣିନି ନା। ତୁ ଟିକେ ଭାଉଜଙ୍କୁ ଫୋନ୍ ଦେଲୁ। ତାରିଣୀ ଆକ୍ଚୁଆଲି ଗେଷ୍ଟ ରୁମ୍ରେ ସଜେଇ ହେଉଛି, ତାକୁ ସାନମା ସଜେଇ ଦେଉଛନ୍ତି ପରା। ହଁ ହଉ ତାହେଲେ ଭାଇ, ଠିକ୍ ଅଛି, ମୁଁ ମୋ ଚଏସ୍ରେ ଗୋଟେ ୱାଚ୍ ନେଇଯାଉଛି। ଯଦି ଭାଉଜଙ୍କୁ ପସନ୍ଦ ନ ଆସିଲା ତାହେଲେ ଏକ୍ସଚେଞ୍ଜ କରିନେବ ଆଉ। ହଁ ଭାଇ, ରଖୁଛି, ବାଏ। ଓକେ ବାଏ। ମୁଁ ବୁଝିପାରୁନି ଘଟଣା କ'ଣ। ଭାଇ କହୁଛି ଭାଉଜ ରୁମ୍ରେ ସଜେଇ ହେଉଛନ୍ତି,
ଅଥଚ ସେ ମୋ ଆଖି ସାମ୍ନାରେ ଏଠି କ୍ରିସ୍ ଭାଇଙ୍କ ସହିତ ଅଛନ୍ତି। ତାମାନେ ସେ ଭାଇଙ୍କ ଅଜାଣତରେ କ'ଣ ରୁମ୍ରେ ଲୁଚିକି ଚାଲି ଆସିଛନ୍ତି। ଯଦି ସେମିତି ହେଇଥାଏ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମନା, ମତେ ଲାଗୁନି ମୋ ଚଏସ୍ରେ ୱାଚ୍ ଏଠି ମିଳିବ। ଚାଲ ଆଉ କେଉଁ ସୋରୁମ୍ ଦେଖିନେବା। ଏଇଟା ତ ସବୁଠୁ ଭଲ ସୋରୁମ୍, ଆଉ ପୁଣି କେଉଁ ସୋରୁମ୍ ଯିବୁ ଯେ? ମୁଁ କହିଲି ନା ମତେ ଏଠି କିଛି ବି ପସନ୍ଦ ହେଉନି, ତୁ ଚାଲ ମୋ ସାଙ୍ଗରେ। ଏଇ ୱାଚ୍ଟା ପ୍ୟାକ୍ କରିଦିଅନ୍ତୁ। ମ୍ୟାଡ଼ାମ୍, ଆମେ ସବୁ କଷ୍ଟମର୍ ଫଟୋ କ୍ଲିକ୍ ନେଉ। ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ନ୍ୟୁଲି ମ୍ୟାରେଡ୍, ଆଉ ଯେତେବେଳେ ଆପଣ ଆମର ସ୍ପେଶାଲ ଗିଫ୍ଟ କିଣିଛନ୍ତି, ଆମେ ବି ଆପଣଙ୍କର ଗୋଟେ ସୁନ୍ଦର ଫଟୋ ଫ୍ରେମ୍ କରି ଆପଣଙ୍କୁ ଗିଫ୍ଟ କରିବାକୁ ଚାହୁଁଛୁ ଆପଣଙ୍କର ହାପି ମ୍ୟାରେଜ୍ ଲାଇଫ୍ ପାଇଁ। ଆରେ ନାଇଁ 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 ନାଇଁ, ଆପଣ ଭୁଲ ଭାବୁଛନ୍ତି, ଆମେ କପଲ୍ ନୁହେଁ। ଆକ୍ଚୁଆଲି ସେ ମୋ ସାଙ୍ଗକୁ ଏବେ ନୂଆ ନୂଆ ବାହାରିଛନ୍ତି, ଆଉ ତାଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ କିଣିବାକୁ ଆସିଥିଲି। ସରି ସାର୍, ମୁଁ ଭାବିଲି କି ଓ ଇଟ୍ସ ଓକେ, ନୋ ପ୍ରୋବ୍ଲେମ୍, ଏମିତି ବେଳେବେଳେ ହେଇଯାଏ। ସିକ୍ସ ଥାଉଜେଣ୍ଡ ସାର୍। କ'ଣ ହେଲା? ନାଇଁ, ଆକ୍ଚୁଆଲି ମୁଁ ପଇସା ଆଣିବାକୁ ଭୁଲି ଯାଇଛି, ପେମେଣ୍ଟ କେମିତି କରିବି? ଓକେ, ଡୋଣ୍ଟ ୱରି, ମୁଁ ପେ କରିଦେଉଛି। ଆରେ ନା ନା, ଗିଫ୍ଟ ତ ମୁଁ ଦେବି ନା, ଆଉ ପଇସା ତମେ କେମିତି ଦେବ ଯେ? ଆରେ ବାବା, ତମେ ଗିଫ୍ଟଟା ଆଜି ଦେବ ନା କାଲିକି ଦେବ? ଶୁଣ, ମୁଁ ଏବେ କାର୍ଡ଼ରେ ପେ କରିଦେଉଛି, ଘରକୁ ଗଲେ ତମେ ମୋତେ କ୍ୟାସ୍ରେ ପେ କରିଦେବ, ଓକେ? ନହେଲେ ଏତେ କଷ୍ଟ କରିକି ଏତେ ବାଟ ଆସିଛ, ରୂପମ ପାଇଁ ସରପ୍ରାଇଜ୍ ଗିଫ୍ଟ ନହେଲେ ଲାଭ କ'ଣ? ଓକେ। ଆପଣ ଯେତେ କହିଲେ ବି ମୋ ମନ ବୁଝୁନି ମା। ତୋ ମନ କଥା ମୁଁ ବୁଝୁଛି ଉମା, ଯା ପୁଅକୁ ସାପ କାମୁଡ଼େ ସେ ମା ପାଳ ଦୌଡ଼ା ଦେଖିଲେ ଡରେ। ଦୁର୍ଯୋଗକୁ ଏମିତି ଦୁର୍ଘଟଣା ନ ଘଟେ କି ତୋ ମନକୁ ପାପ ନ ଛୁଏଁ। ଏଇଟା ଦୁର୍ଯୋଗ ନୁହେଁ ମା, ଏଇଟା ଆମର ଦୁର୍ଭାଗ୍ୟ। ଆପଣ ବୁଝୁନାହାନ୍ତି କାହିଁକି, ଗୁରୁଦେବ ଠିକ୍ କଥା କହୁଥିଲେ, ଏ ଝିଅ ଏ ଘରେ ପଶିବା ମାତ୍ରେ ତା ସାଙ୍ଗରେ ଆସିଥିବା ସେ କଳା ଛାୟା ସବୁକିଛି ଛାରଖାର କରିଦେବ। ମୁଁ ସିନା ପୁରୁଣା କାଳିଆ ଲୋକ, ଏସବୁ କଥାକୁ ବିଶ୍ୱାସ କରିବି, ହେଲେ ତୁ ପରା ଆଜିକାଲିକା ମଣିଷଟେ, ଏଇସବୁ କଥାକୁ ତୁ ବିଶ୍ୱାସ କରୁଛୁ କେମିତି? କେମିତି ବିଶ୍ୱାସ କରିବିନି ମା, ଆପଣ ପରା ନିଜ ଆଖିରେ ଦେଖୁଛନ୍ତି, ସିଏ ଏ ଘରକୁ ଆସିବା ଦିନଠୁ ଏ ଘରେ ଗୋଟେ ପରେ ଗୋଟେ କେମିତି ବଡ଼ ବଡ଼ ବିପତ୍ତି ସବୁ ଆସୁଛି, ସବୁ ମଙ୍ଗଳ କାର୍ଯ୍ୟ ଅଧାରୁ ବନ୍ଦ ହେଇଯାଉଛି। ଯାହା ତ ହବା କଥା ହେଇଗଲାଣି ନାନୀ, ସେ କଥା ଛାଡ଼, ଏବେ ଆମେ କ'ଣ କରିବା ସେଇଆ ଭାବ। ତୁ କ'ଣ କହିବାକୁ ଚାହୁଁଛୁ? ଆଉ କ'ଣ ହବ ନାନି, ହୋମ ସିନା ହେଲାନି ତା ବୋଲି କ'ଣ ଚଉଠି ହବନି? ଆମକୁ ହିଁ ତାରିଣୀକୁ ସଜେଇକି ରୁମ୍କୁ ପଠେଇବାକୁ ପଡ଼ିବ। ହଁ ହଁ, ଠିକ୍ କଥା, ରୂପମର କେହି ଭାଉଜ ଥିଲେ ସିନା ଏ କାମ କରିଥାନ୍ତା, ହେଲେ ତମେମାନେ ସମସ୍ତେ ମିଶିକିରି ଏ କାମ କରିଦିଅ। ଆଚ୍ଛା ତାରିଣୀ କେଉଁଠି କେଉଁଠି ଅଛି ମାନେ? ଆଜି କ'ଣ ସେ ପୁଣି ଘର ଛାଡ଼ି ଚାଲିଯାଇଛି ନା କ'ଣ? ହେଲେ ମୁଁ ସେ କଥା କେତେବେଳେ କହିଲି? ଆଜି ତ ଅପାଙ୍କ ଚଉଠି, ସେ କୁଆଡ଼େ କାହିଁ ଯିବେ? ଗେଷ୍ଟ ରୁମ୍ରେ ଥିବେ। କିଏ ଜାଣିଲା ସିଏ ତାଙ୍କ ରୁମ୍ରେ ଥିବେ କି ନାହିଁ? ବୁଝିଲ ନାନି, ଆଜି ହେଉଛି ଗୋଟେ ମଙ୍ଗଳ ଦିନ, ଆମକୁ ଡେରି କରିବା ଉଚିତ ନୁହଁ। ହଁ ହଁ, ତାରିଣୀ ରୁମ୍କୁ ଚାଲ ଦେଖିବା, ଆସନ୍ତୁ ମା। ସମସ୍ତେ ଯେମିତି ଆସିଯିବେ,
ଆଉ ମୋତେ ଦେଖିଦେବେ ତାହେଲେ ଅସୁବିଧା ହେଇଯିବ। ତୁ ବ୍ୟସ୍ତ ହନି, ମୁଁ ଟିକେ ଚିନ୍ତା କରେ। ମୋତେ ଭାରି ଡର ଲାଗୁଛି ସାନ ମା। ହେ ଭଗବାନ, ଏବେ କ'ଣ ହବ? ମୋ ମୁଣ୍ଡରେ ତ କିଛି ବି ପଶୁନି। ତାରିଣୀ କବାଟ ଖୋଲ। ତାରିଣୀ ରେଡି ହେଉଛି ନାନୀ, ଆଉ ଟିକେ ସମୟ ଲାଗିବ। ତାରିଣୀ ଯଦି ରେଡି ହେଉଛି, କବାଟ ଖୋଲିବାରେ କ'ଣ ଅସୁବିଧା? ଅନ୍ତତଃ କବାଟଟା ଖୋଲ। ଆରେ କବାଟ ଖୋଲ, ସଜାସଜି ସେତିକି ଥାଉ। ମୁଁ ଗୋଟେ କାମ କରୁଛି। ମୁଁ ଯାଇକି ଦେଖେ ଅପା ସଜେଇ କେମିତି ଦେଖାହଉଛନ୍ତି। ହଁ ହଁ, ମୋତେ ବି ଦେଖିବାକୁ ଇଚ୍ଛା ହେଉଛି ତାରିଣୀ କେମିତି ଦେଖାଯାଉଛି। ଏମିତିରେ ତ ତାରିଣୀ ଦେଖିବାକୁ ବହୁତ ସୁନ୍ଦର, ଆଉ ବହୁ ବେଶରେ ସେ ତ ଆହୁରି ସୁନ୍ଦର ଦେଖାଯାଉଥିବ। ନାଇଁ ରହ ତନୁଜା, ଏବେ ପରଠୁ ତାରିଣୀର ମୁହଁ କେହି ଦେଖିବେନି କି ତା ଓଢ଼ଣୀ କେହି ଉଠେଇବେନି। ଏବେ ତ କେବଳ ରୂପମ ହିଁ ତା ଓଢ଼ଣୀ ଖୋଲିବ। କାଇଁ, ଆମେ ଦେଖିଲେ କିଛି ଅସୁବିଧା ଅଛି କି? ନା ଅସୁବିଧା କିଛି ନାହିଁ। କଥା କ'ଣ କି, ଆମ ତାରିଣୀ ଏତେ ସୁନ୍ଦର ଯେ ମୁଁ ଚାହୁଁନି ତମମାନଙ୍କ ନଜର ତାକୁ ଲାଗିଯାଉ ବୋଲି। ମାୟା ଠିକ୍ କହିଛି, ଆଜି ତାରିଣୀର ଓଢ଼ଣା ରୂପମ ଉଠେଇବ, ଆଉ ଆଜିଠୁ ତାରିଣୀ ତାର ଦାମ୍ପତ୍ୟ ଜୀବନ ଆରମ୍ଭ କରିବ। ଆଉ ତା ପୂର୍ବରୁ ମୋର ତାରିଣୀକି କିଛି ଦେବାର ଅଛି।